ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ବିଷୟରେ। ସେ କେଉଁ ଚାରୋଟି କଥା କହିଛନ୍ତି ଯେଉଁଟା ଆମକୁ ଅନ୍ୟକୁ କହିବା ଭଲ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ ନୀତିରେ ଲେଖିଛନ୍ତି କି ଆମକୁ ଆମ ଜୀବନରେ ଏହି ଚାରୋଟି କଥା କାହାକୁ କହିବା ଭଲ ନୁହେଁ। ଆସନ୍ତୁ ଜାଣିବା। ନମ୍ବର ୱାନ୍, ଜୀବନରେ ଅପମାନ। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି କି ଆମକୁ ଆମ ଜୀବନରେ ହେଇଥିବା ଅପମାନ କାହାକୁ କହିବା ଭଲ ନୁହେଁ। ଜୀବନରେ ଆମ ସହିତ ଏମିତି କେତେ ଘଟଣା ଘଟିଥାଏ ଯାହା ଆମର ମଜାକ ବନେଇଯାଏ। ଯଦି ଆପଣଙ୍କ ଜୀବନରେ ବହୁତ ଅପମାନ ହେଇଛି ତ ତାକୁ ସବୁବେଳେ ଗୁପ୍ତ ହିଁ ରଖନ୍ତୁ। ଯଦି ଆପଣ ଏହି ଅପମାନ କଥା କାହାକୁ କହିବେ ତ ସେମାନେ ବି ଆପଣଙ୍କ ଉପରେ ହସିବେ ଆଉ ଆପଣଙ୍କର ମଜାକ ଉଡ଼େଇବେ। ବହୁତ କମ୍ ଲୋକ ହିଁ ଥାଆନ୍ତି ଯେଉଁମାନେ ଆମକୁ ଭଲ ପାଇଥାନ୍ତି, ଅନ୍ୟଥା ଅଧିକାଂଶ ଲୋକ ତ ପରସ୍ପର ପ୍ରତି ଈର୍ଷାଭାବ ହିଁ ରଖିଥାନ୍ତି। ସେଥିପାଇଁ ନିଜ ଜୀବନରେ ହେଇଥିବା ଅପମାନ କାହାକୁ ବି କୁହନ୍ତୁ ନାହିଁ। ନମ୍ବର ଟୁ, ଘର ପରିବାରର ଗୁପ୍ତ କଥା। ଅଧିକାଂଶ ଘରେ ପରସ୍ପର ଭିତରେ ଝଗଡ଼ା ହୋଇନଥାନ୍ତି, ପରନ୍ତୁ ବାହାର ଲୋକ ହିଁ ଅଧିକରେ ଝଗଡ଼ା କରାଇ ଦେଇଥାନ୍ତି। ଏହା କହିବାର ଅର୍ଥ ହେଲା ଯେବେ ଆମେ ଆମ ଘରର କଥା ବାହାର ଲୋକଙ୍କୁ କହିଥାନ୍ତି ତ ଆମ ଘରର ଛୋଟରୁ ଛୋଟ କଥା ବାହାର ଲୋକଙ୍କୁ ଜଣାପଡ଼ିଯାଏ, ଘରର ରାଜ ଜାଣିଦିଅନ୍ତି ଆଉ ଏହାର ଫାଇଦା ଉଠାଇଥାନ୍ତି, ଷଡ଼ଯନ୍ତ୍ର କରି ଘରେ ଝଗଡ଼ା ସୃଷ୍ଟି କରାଇଥାନ୍ତି। ସେଥିପାଇଁ କେବେ ବି ଘରର କଥା ବାହାରେ କୁହନ୍ତୁ ନାହିଁ। ବିଶେଷ କରି ନିଜ ସ୍ତ୍ରୀର ଚରିତ୍ର ବିଷୟରେ କାହା ସହିତ ବି ସେୟାର କରିବା ଭଲ ନୁହେଁ। ସ୍ତ୍ରୀର ସିଧା ସମ୍ବନ୍ଧ ସ୍ୱାମୀ ସହିତ ଥାଏ, ସ୍ତ୍ରୀର ଅପମାନ ଅର୍ଥାତ୍ ସ୍ୱାମୀର ଅପମାନ ହୋଇଥାଏ। ସ୍ତ୍ରୀ ଯେମିତି ବି ହୋଇଥାଉ ତାହାର କଥା ସମାଜରେ କାହାକୁ କୁହନ୍ତୁ ନାହିଁ। ନମ୍ବର ଥ୍ରୀ, ମନର ଦୁଃଖ। ଏହି ସମସ୍ୟା ଅଧିକ ଲୋକଙ୍କୁ ଥାଏ ଆଉ ସେମାନେ ଛୋଟରୁ ଛୋଟ ପ୍ରୋବ୍ଲେମ ବି ଅନ୍ୟ କାହାକୁ କହିବାରେ ଲାଗିଯାଆନ୍ତି। କ'ଣ ଏମିତି କରିବା ଠିକ୍ ହୋଇଥାଏ? ନିଜ ମନର ଦୁଃଖ କଷ୍ଟକୁ ଅନ୍ୟମାନଙ୍କୁ କହି ଆମେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି। ଅନ୍ୟ ଲୋକଙ୍କ ପାଖରେ ଏତେ ସମୟ ନଥାଏ କି ସେ ଆପଣଙ୍କ ଦୁଃଖ କଷ୍ଟକୁ ବୁଝିବେ। ଅଧିକାଂଶ ଲୋକ ତ ଆପଣଙ୍କୁ ଆପଣଙ୍କ ସାମ୍ନାରେ ସାନ୍ତ୍ୱନା ଦେବେ କିନ୍ତୁ ପଛରେ ଆପଣଙ୍କ ମଜାକ ଉଡ଼େଇବେ। ସେଥିପାଇଁ ସମସ୍ତଙ୍କ ସହିତ ନିଜ ଦୁଃଖ ସେୟାର କରନ୍ତୁ ନାହିଁ। ନିଜ ମନର ଦୁଃଖ କଷ୍ଟ ତା ସହିତ ସେୟାର କରନ୍ତୁ ଯିଏ ଆପଣଙ୍କର ପୁରା କ୍ଲୋଜ୍ ଥିବ ଆଉ ଯାହା ଉପରେ ଆପଣଙ୍କର ବିଶ୍ୱାସ ଥିବ। ନମ୍ବର ଫୋର୍, ଧନର ହାନି। ଜୀବନରେ ଏମିତି କେତେ ସମୟ ଆସିଥାଏ ଯେବେ ଆମ ପାଖରେ ଟଙ୍କାର କମ୍ ହୋଇଯାଏ। ଟଙ୍କାର କମିରେ ଆମେ ପୁରା ଚିନ୍ତିତ ହୋଇଯାଉ ଆଉ ଆମେ ନିଜକୁ କାଙ୍ଗାଳ ଭାବିନେଉ। ଏମିତିରେ କେବେ ବି ନିଜର କାଙ୍ଗାଳୀ ସ୍ଥିତିକୁ ଅନ୍ୟକୁ କହିବାରେ ବଞ୍ଚନ୍ତୁ। ନିଜ ଟଙ୍କାର କମିକୁ ଯଦି ଆପଣ ସବୁ ଜାଗା ଚର୍ଚ୍ଚା କରିବେ ସେମାନେ ଆପଣଙ୍କର ମଜାକ ବନେଇଦେବେ। ଆପଣଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ଆପଣଙ୍କର ଥଟ୍ଟା କରିବେ। ଯେବେ ବି ଆପଣଙ୍କ ସହିତ ଏମିତି ହେଉଛି ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।